ତଣ୍ଟି କି ଚିପି ଦେବେ ଏକାଥରେ ମରିଯିବି ଗଲା ସମ୍ପତ୍ତି ଖାଉଛି ଆମ ତ ଛଟପଟ କରୁନାହାନ୍ତି କରନ୍ତୁନି ବୁଢା ବୁଢ଼ୀ ସିନା ମତେ ଛଟପଟ କରନ୍ତୁ କିଏ ଆଉ ପୁଅ କଣ କହିବି ପୁଅ ବୋଉ ସମ୍ପତ୍ତି ଆମ ନାଁରେ ଲେଖିଦେ ବୋଉ ନା ଜ୍ୟୋତି ପୁଅ ନା କଣ ସେଇଟା ଆଉ ମୋର ମନେ ହଉନି ସୁଶାନ୍ତ ମୁଁ ଏଇଠିକି ଆସିଲିଣି 4 ତାରିଖରୁ ଜୁଲାଇ 4 ସେତିକି ଆକା ସେ ଜମି ବାଡ଼ି ପାଇଁ ବୋଲିକିରି ଆକା ବାଡ଼ିଆ ମରା କରୁଛନ୍ତି ଆମକୁ ଦେଇଦେବେ ବୋଲି ହେଠି ଥରେ ହାତ ଭାଙ୍ଗିଦେଲେ ଏ ଆଙ୍ଗୁଠି ଦେଖନ୍ତୁ ଆଣ୍ଠୁକୁ ବାଡ଼େଇ ଦେଇଛନ୍ତି ରୋଡ଼ରେ ପକେଇ ଘୋଷାଡ଼ିଲେ ଆଉ କ'ଣ କରିଥାନ୍ତି ଥାନାକୁ ଫୋନ୍ କଲେ ଥାନା ଆସିଲେନି ଫେରେ ମୋ ସେ ବଡ଼ ପୁଅକୁ ଚାବି ପକେଇଦେଲେ ଘର ଭିତରେ ସେ ବଡ଼ ପୁଅ ତାରିଖରେ ଏଇଠିକି ଭୁବନେଶ୍ୱର ଫୋନ୍ କଲା ଥାନାକୁ ଫୋନ୍ କରିବାରୁ ଏମାନେ ଫୋନ୍ କଲେ କୋଦଳା ଥାନାକୁ ଫୋନ୍ କରିବାରୁ ଥାନାବାଲା ଆସିଲେ ଦେଖିଲେ ଦେଖିକିରି ତାଙ୍କୁ ଧରିକିରି ଗଲେ ତାଙ୍କୁ ଧରିକିରି ଯାଇକିରି କ'ଣ ପାଇଁ ଏମିତି କରୁଛ କ'ଣ ନାହିଁ ମଦ ପିଇଛନ୍ତି 2 ଜଣ ଯାକ ପୁଅ ବୋଉ 2 ଜଣ ଯାକ ତାଙ୍କୁ ରଖିଲେ ମଦ ପିଇକିରି ବୁଢ଼ୀଟାକୁ କ'ଣ ପାଇଁ ବାଡ଼ ତାଙ୍କ ଥାନା ଆଗରେ ମଧ୍ୟ ବାଡ଼େଇଲେ ସେ ଥାନାବାଲା କହିଲେ ତମେ କ'ଣ ବୁଢ଼ୀଟାକୁ ବାଡ଼ଉଛ ବୋଲି ତାଙ୍କୁ ସହ ରଖିଲେ ଫେରେ ସକାଳୁ ଛାଡ଼ିଦେଲେ ଯେଉଁ କଥାକୁ ସେ କଥା ଏମିତି ହେଇ ହେଇ 4 ଥର ମାଡ଼ ଖାଇଲି ଆଉ ଏଥରକ ମଧ୍ୟ ଥାନାବାଲା ସେ ତାପରେ କ'ଣ କଲେ କୋର୍ଟକୁ ପଠେଇଦେଲେ ଏଫଆଇଆର୍ ଯାକ 3ଟା 4ଟା ଏଫଆଇଆର୍ କୋର୍ଟକୁ ପଠେଇଦେଲେ ମାଜିଷ୍ଟ୍ରେଟ୍ ମୋତେ ଡକେଇଲେ 25 ତାରିଖ ଦିନ ନୋଟିସ୍ କଲେ ମୁଁ 27ରେ ଗଲି 27ରେ ଗଲାରୁ ମୋତେ କହିଲେ ତାଙ୍କେ କହିବାରେ ମୁଁ ଶୁଣିନି ପୁଅ ବୋଉ କହିବାରେ ମୁଁ ଶୁଣିନି ମାଜିଷ୍ଟ୍ରେଟ୍ କହିଲେ କି ଆଉ ପୁଅ ବୋଉ କହୁଛନ୍ତି ଆଉ ତମେ ଏକାଠି ରୁହ ମୁଁ କହିଲି ମୁଁ ନାଇଁ ଆଜ୍ଞା ମୁଁ ଏକାଠି ଆଉ ରହିପାରିବିନି ବର୍ଷେ ହେଲା ଭଦ୍ରଲୋକ ବସିକିରି ଏକାଠି କଲେ ସେଇ କଥା ଏକା ତାଙ୍କେ 4 ଦିନ କି ଥରେ ମଦ ପିଇକିରି ମୋତେ ବାଡ଼ଉଥିବେ ମୁଁ ଏକାଠି ରହିକିରି କ'ଣ କରିବି ମୁଁ ଆଉ ରହିବି ଆପଣ କହିଦିଅନ୍ତୁ ଯେ ମୋ ତଣ୍ଟିକି ଚିପି ଦେବେ ଏକାଥରେ ମରିଯିବି ଗଲା ସମ୍ପତ୍ତି ଖାଉଥିବେ ଆମ ତ ଛଟପଟ କରୁନାହାନ୍ତି କରନ୍ତୁନି ଆମେ ବୁଢ଼ା ବୁଢ଼ୀ ସିନା ମୋତେ ଛଟପଟ କରନ୍ତୁନି ବୋଲିକିରି ଏମିତି କହିଲି କହିଲି ସେଇଠୁ କହିଲେ ଆଉ କ'ଣ କହୁଛ ମୁଁ କହିଲି ମୁଁ ଗୋଟେ ରୋଷେଇଆ ଆଣିକିରି ରାସେଇକିରି କରିକରି ଖାଇବି ସେ ରୋଷେଇଆଟା ଆଇଲୁକୁ ତାକୁ ବାଡ଼େଇଲି କହିଲି ତୁ କାଇଁ ରାନ୍ଧିକିରି ଦେଉଛୁ ବୋଲି ତାକୁ ମାରିଲେ ସିଏ ପଳେଇଲା ଆଉ ଆସିଲାନି ଆଉ ଜଣଙ୍କୁ ବୁଝିଲୁ କିନ୍ତୁ ତାକୁ ତା ଘରେ ଯାଇକିରି ମାଡ଼ ଭଲ ଲାଗିଲି କିନ୍ତୁ ପଡ଼ିଶା ଘରକୁ ପଡ଼ିଶା ଘର କ'ଣ ଟିକେ ତରକାରୀ କି ଭଲ ଗୋଟେ ମନ୍ଦଟା ଆଣିଦେବେ ବୋଲେ ତାଙ୍କୁ କାଳି ସେ ବଡ଼ ପୁଅଟା ଥିଲା ବଡ଼ ପୁଅଟା ଟିକେ ତ ଇଏ କର ସାହାଯ୍ୟ କରୁଥାଏ ତାକୁ ଗାଳି ସିଏ ଟିକେ ରାନ୍ଧିକିରି ଦେଲେ ତାଙ୍କୁ ଗାଳି ଏମିତି କେତେ ଏମିତି ଅବସ୍ଥା ହବୁ ଆଜ୍ଞା ସେଥିପାଇଁ ବୋଲି ନାହିଁ ଆମ ଲାଗି କାହିଁକି ସମସ୍ତେ ଶତ୍ରୁ ତମର ତମେ ଭଲ ରୁହ ବୋଇଲେ ସେ ବୁଢ଼ାକୁ ଧରିକି ପଳେଇ ଆସିଲି କ'ଣ ଚାହୁଁଛନ୍ତି ଏଠାରେ ଅଛି ତ ଗଲା ଅଛି ଆଉ କ'ଣ କରିବି ପାଆନ୍ତୁ ତାଙ୍କେ କାହିଁକି ଶାସ୍ତି ପାଇବେ ସେମାନେ ତ ଖଟୁଛନ୍ତି ଖାଉଛନ୍ତି ଗଲା ମଦ ପିଇକିରି ବୁଲୁଛନ୍ତି।